ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଆଦି ଉଦ୍ଗାତା ଭାବରେ ଭୀମ ଭୋଇ ଆମ ସାହିତ୍ୟରେ ପ୍ରତିଷ୍ଠିତ। ତାଙ୍କ କବିତାର ଓ ଜୀବନର ଧର୍ମ ଦର୍ଶନ ଓ ସଂସ୍କାର ହେଉଛି ସତ୍ୟରେ ମରିବି ସତ୍ୟରେ ତରିବି ଏହି ଆଜ୍ଞା ମୋତେ ହେଉ, କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ। ଏଥିରୁ ଜଣାପଡ଼େ ଭୀମ ଭୋଇଙ୍କ କବିତା କେବଳ ଧର୍ମ ପ୍ରଚାର ବା ଉଦ୍ବୋଧନ ପାଇଁ ଉଦ୍ଦିଷ୍ଟ ନୁହେଁ। କବି ନିଜର ଧର୍ମମତ ସହ ଜୀବନ ଦର୍ଶନକୁ ଏକୀଭୂତ କରି ସମାଜ ସଂସ୍କାର ପାଇଁ ଆଗେଇ ଆସିଛନ୍ତି। କବି ଭୀମ ଭୋଇ ଜଣେ ସଚ୍ଚୋଟ ମାନ୍ତ୍ରିକ ପୁରୁଷ।